ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତି ନଲେଜକୁ। ଆଜି ମେ 6 ତାରିଖ ବୁଧବାର। ଆଜିର ମୁଖ୍ୟ 16ଟି ଖବର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ପ୍ରଥମ ନ୍ୟୁଜ୍, ଦେଶରେ ହେବନି ସିବିଏସ୍ଇର ବାକି ଥିବା ଦଶମ ଶ୍ରେଣୀର ପରୀକ୍ଷା। ଏଚ୍ଆର୍ଡି ମନ୍ତ୍ରଣାଳୟ ପକ୍ଷରୁ ଆସିଲା ସୂଚନା। ମହାମାରୀ କରୋନା କାରଣରୁ ସ୍ଥଗିତ ଥିବା ଅବଶିଷ୍ଟ ଦଶମ ପରୀକ୍ଷା ଆଉ ଦେଶରେ ଅନୁଷ୍ଠିତ ହେବ ନାହିଁ। ଅନଲାଇନରେ ମିଳିବ ମଦ, ଜଣେ ଗ୍ରାହକକୁ ମିଳିବ 5 ଲିଟର। ମେ 4ରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସର୍ତ୍ତରେ ମଦ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ମଦ ଦୋକାନ ଆଗରେ ଭିଡ଼କୁ ପୋଲିସ ବି କଣ୍ଟ୍ରୋଲ କରିପାରିଲେ ନାହିଁ। ସେଥିଲାଗି ଅନଲାଇନରେ ଡେଲିଭରି ହେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତଅଁଳରେ ଅଗ୍ନିକାଣ୍ଡ, ଗଳି ଜଳିଗଲା 4 ବଖରା ଘର। ବିଧାୟକଙ୍କର ସହାୟତା। ହାଟଡିହ ବ୍ଲକର ବାଲିଆପାଳ ପଞ୍ଚାୟତର ତଅଁଳ ଗ୍ରାମରେ ଗତକାଲି ରାତିରେ ଗୋଟିଏ ଘର ପରିବାର 4 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦିନକରେ 7 ଆକ୍ରାନ୍ତ ଚିହ୍ନଟ, ସଂଖ୍ୟା ବଢ଼ିଲା 176କୁ। ଦିନକରେ 7 ଆକ୍ରାନ୍ତ ଚିହ୍ନଟ, ସଂଖ୍ୟା ବଢ଼ିଲା 176କୁ। କାଲି ଗୋଟିଏ ଦିନରେ ରାଜ୍ୟରେ 7 ଆକ୍ରାନ୍ତ ଚିହ୍ନିତ ହୋଇଛନ୍ତି। ସେଥିରେ ବାଲେଶ୍ୱରରେ 3 ଜଣ, ସୁନ୍ଦରଗଡ଼ରେ ଜଣେ, ଗଞ୍ଜାମ, କଟକ ଆଉ ଯାଜପୁରରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ସବୁ କଲିକତା ଓ ସୁରଟର ଲିଙ୍କ ଅଛି। ଜୁଲାଇ 18ରୁ ଜେଇଇ ମେନ୍, 26ରେ ହେବ ନିଟ୍। ଖୁବ୍ ଶୀଘ୍ର ସିବିଏସ୍ଇ ପରୀକ୍ଷା ଉପରେ ନିଷ୍ପତ୍ତି। କିନ୍ତୁ ଦଶମ ଆଉ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରହିଛି। ରାୟଗଡ଼ାରେ 12 ଡେଙ୍ଗୁ ପଜିଟିଭ୍ ଚିହ୍ନଟ, 61ରେ ପହଞ୍ଚିଲା ଡେଙ୍ଗୁରୁ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଲା। ସାଲେପୁର ସବଜେଲରୁ କଏଦୀ ଚମ୍ପଟ, କଏଦୀକୁ ସାଲେପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କଲା। କଏଦୀ ଜଣକ ସାଲେପୁର ପୋଲିସ ଷ୍ଟେସନ ଅନ୍ତର୍ଗତ କେନ୍ଦୁପାଟଣା ପଞ୍ଚାୟତର ଖଣ୍ଡ ଗାଁର ନୃସିଂହନାଥ ସାମଲ। କରୋନା ମୁକାବିଲା ପାଇଁ ଫିଟନେସ୍ ଚ୍ୟାଲେଞ୍ଜ ଆୟୋଜନ କରି 20 ଲକ୍ଷ ଟଙ୍କା ପାଣ୍ଠି ସଂଗ୍ରହ କଲେ ଭାରତୀୟ ମହିଳା ହକି ଦଳ। ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ଅନଲାଇନ୍ ଆବେଦନ କରିବେ ଆଶାୟୀ। ଚଳିତ ବର୍ଷ ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ଆଶାୟୀ ପ୍ରାର୍ଥୀ ଅନଲାଇନରେ ଆବେଦନ କରିବେ। ଏହାକୁ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏଚ୍ଆଇଭି, ଡେଙ୍ଗୁ ପାଇଁ ଏବେ ସୁଦ୍ଧା ପ୍ରତିଷେଧକ ବାହାରି ନାହିଁ ତ କରୋନା ପାଇଁ କେବେ? କରୋନା ଭାଇରସ ପାଇଁ ପ୍ରତିଷେଧକ ଟୀକା ବାହାରି ନପାରେ ବୋଲି କହିଲା WHO. Corona ଔଷଧ, ଭିଟାମିନ୍ ସି ଉପରେ ଚାଇନାର ଗବେଷଣା, ଆମେରିକା ଓ ଅଷ୍ଟ୍ରେଲିଆର ନୂଆ ଏକ୍ସପେରିମେଣ୍ଟ, ଟୀକା ତିଆରି କରିଛି ବୋଲି ଇସ୍ରାଏଲର ଦାବି। ଆଜି ଅପରାହ୍ନରେ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କର ବିଦାୟ ସମାରୋହ। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଆଜି 4:30ରେ ଭିଡ଼ିଓ କନଫରେନ୍ସରେ ଦୀପକ ଗୁପ୍ତା ବିଦାୟ ନେଉଛନ୍ତି। ଉହାନ ଲ୍ୟାବ୍ରୁ କରୋନା ବ୍ୟାପିଥିବା ନେଇ ଆମେରିକା କୌଣସି ପ୍ରମାଣ ଦେଇନାହିଁ, କହିଲେ WHO. ମାତା ସୀତାଙ୍କ ଚରିତ୍ରକୁ ନେଇ ଅପମାନସୂଚକ କବିତା ଲେଖିଥିଲେ କବି ରାଜେନ୍ଦ୍ର କିଶୋର ପଣ୍ଡା। ବିଶ୍ୱ ହିନ୍ଦୁ ପରିଷଦ କଲା ଗିରଫ ଦାବି। ଲକଡାଉନରେ ଚିଲିକାରେ ପକ୍ଷୀ ଶିକାର, 2 ଶିକାରୀ ଗିରଫ, 19 ବିଦେଶୀ ପକ୍ଷୀ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ। ବଏଜ୍ ଲକର ରୁମ୍ କେସ୍, ଇନଷ୍ଟାଗ୍ରାମରେ ଚାଲିଥିଲା ବଳାତ୍କାର କଥାବାର୍ତ୍ତା, ଜଣେ ଛାତ୍ର ଗିରଫ, ଚିହ୍ନଟ ହେଲେ ବାକି 20। ଜଣେ 15 ବର୍ଷୀୟ ନାବାଳକକୁ ଗିରଫ କରିଛି, ତା ସହ ମୋବାଇଲ ମଧ୍ୟ ଜବତ କରିଛି ପୁଲିସ। ତ ଇଏ ଥିଲା ଆଜିକାର ନ୍ୟୁଜ୍। ତ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.